नमस्कार बुलेटिन को आपन को स्वागत करुछि मु स्वागतिका खसुछि संक्रमण बढुछि मृत्यु संख्या राज्य रे दिन करे 7002 जण कोरोना आक्रांत चिन्हट याकु बिषय राज्य रे संक्रमितक संख्या 813096 को वृद्धि पाइछि खोर्धा एवं कटक जिल्लार स्थिति एबे बि चिंताजनक खोर्धारु सर्वाधिक 1167 आक्रांत थिबा बडे कटकरु 771 कोविड पॉजिटिव चिन्हट होछन्ति सेपरि जाजपुरु 486 अनुगुलु 388 मयूरभंजरु 370 पॉजिटिव चिन्हट होछन्ति सेपरि बालेश्वरु 331 पुरी 306 भद्रकु 267 सुंदरगढ़ 243 पॉजिटिव जगत सिंहपुर 232 रायगड़ 222 नवरंगपुर 198 नयगढ़ 196 केन्द्रापड़ 188 कोरापुट 158 केन्दुझर 148 संक्रमित होती बौद्ध 134 बरगढ़ 117 संबलपुर 107 ढेंकाना 106 कलाहांडी 103 झारसुगुड़ 97 मलकानगिरु 95 बलांगीरु 99 गंजामु 74 देवगढ़ 64 सुवर्णपुर 69 गजपति 48 नुआपड़ 28 कंधमाल 3 संगरोध भाव में चिन्हित होती तेज संगरोध देखा कि 3921 स्थानीय अंचल 3081 रोगी चिन्हित होती एजाए सुस्थ होती 732018 जन रोगी 78031 जन रोगी एवं भी चिकित्साधीन अच्छा ସେଭଳି ରାଜ୍ୟରେ ଆଉ 42 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା ରାଜ୍ୟରେ କୋଭିଡ୍ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି ଖୋର୍ଦ୍ଧା କଟକ ଏବଂ ଅନୁଗୁଳରୁ 4 ଜଣ ଲେଖାଏଁ କୋଭିଡ୍ ରୋଗୀ ମୃତ ବୌଦ୍ଧ ଦେବଗଡ଼ ଝାରସୁଗୁଡ଼ା ଏବଂ କଳାହାଣ୍ଡିରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ସେହିପରି ଗଜପତି ଜଗତସିଂହପୁର ମୟୂରଭଞ୍ଜ ରାୟଗଡ଼ା ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ବରଗଡ଼ ଗଞ୍ଜାମ ଯାଜପୁର କନ୍ଧମାଳରୁ ଜଣେ ଲେଖାଏଁ ରୋଗୀ ମୃତ କୋରାପୁଟ ମାଲକାନଗିରି ନୂଆପଡ଼ା ଏବଂ ପୁରୀ ରୂପୀ ଜଣେ ଲେଖାଏଁ ରୋଗୀ ମୃତ୍ୟୁବରଣ କରିଛନ୍ତି ସଟ୍ଡାଉନରେ ସହର କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ବଳବତ୍ତର ରହିଛି ସଟ୍ଡାଉନ୍ କଟକଣା ଦୋକାନ ବଜାର ବନ୍ଦ ଶୂନ୍ଶାନ ରାସ୍ତାଘାଟ ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି ତଥାପି କିଛି ଲୋକ ନିୟମ ଖିଲାପ କରୁଛନ୍ତି ବିନା କାରଣରେ ବାହାରେ ବୁଲୁଛନ୍ତି ଏଭଳି କିଛି ଅମାନିଆଙ୍କୁ ଧରିବା ପାଇଁ ପୁଲିସ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୁଲିସ୍ ତେବେ ସଟ୍ଡାଉନ୍ କଟକଣାରୁ ମେଡିସିନ୍ ଦୋକାନ ପେଟ୍ରୋଲ୍ ପମ୍ପ ଏବଂ ଅନ୍ୟ ଜରୁରୀ ସେବାକୁ ବାଦ୍ ଦିଆଯାଇଛି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସୁମନ୍ତ ସଟ୍ଡାଉନ୍ର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ପୁଲିସ୍ ପକ୍ଷରୁ ଯାଞ୍ଚକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଅମାନିଆଙ୍କ ଉପରେ କିଭଳି ନଜର ରଖାଯାଇଛି ସଟ୍ଡାଉନ୍ର ତ ଭିଜୁଆଲ୍ ଆମେ ଦେଖେଇବୁ କିନ୍ତୁ ଆଜି ସବୁଠୁ ବଡ଼ କଥା ହେଉଛି ଯେ ବଡ଼ ଖବର ହେଉଛି ଯେ 42 ଆଜି ମୃତ୍ୟୁ ହୋଇଛି କୋଭିଡ୍ ରୋଗୀଙ୍କ ସଂଖ୍ୟା ଏବଂ ତା ଭିତରେ ମଧ୍ୟ ଯଦି ଆମେ ପଜିଟିଭ୍ କେସ୍ ଦେଖିବା 7002 ରହିଛି କ୍ୱାରେଣ୍ଟାଇନ୍ କେସ୍ ରହିଛି 3902 ଏବଂ ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛି 3081 କିନ୍ତୁ କଥା ହେଉଛି ଅନୁଗୁଳରେ ବର୍ତ୍ତମାନ 388 ତା ସାଙ୍ଗରେ ବାଲେଶ୍ୱରରେ 331 ଏବଂ ସବୁଠୁ ଅଧିକ ରହିଛି ବର୍ତ୍ତମାନ ଯଦି କହିବା ଖୋର୍ଦ୍ଧାରେ 1167 ଯାହା ବର୍ତ୍ତମାନ ସବୁଠୁ ଗୋଟିଏ ଟେନସନ୍ର କାରଣ କାରଣ ଗୋଟିଏ ପଟେ ଯଦି ଆମେ କହିବା ତିନୋଟି ଜିଲ୍ଲାକୁ ସରକାର ପ୍ରଥମେ ପ୍ରାଥମିକତା ଦେଇଥିଲେ ଯାହାଫଳରେ ଟିକିଏ ଲକ୍ଡାଉନ୍ ସେଠି କୋହଳ ହୋଇଥିଲା କିନ୍ତୁ ତାହା ଗୋଟେ ଉଦାହରଣ ଭାବରେ ଗ୍ରହଣ କରାଯାଉଥିଲା କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବରେ ରାଜ୍ୟର ଅନେକ ଜିଲ୍ଲା ଏଥିରୁ ମଧ୍ୟ କିଛି ଶିଖିବାର ଆବଶ୍ୟକତା ରହିଛି ଯାହା ମଧ୍ୟ ବିଶେଷଜ୍ଞମାନେ କହିଥିଲେ କିନ୍ତୁ ଖୋର୍ଦ୍ଧାରେ ବା ଭୁବନେଶ୍ୱର କଥା କହିବା ଏଠି ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ଯଦିଓ ଧୀରେ ଧୀରେ କମୁଛି ପୁଣି ବଢ଼ୁଛି ଅର୍ଥାତ୍ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି ଯେତେବେଳେ ସଂକ୍ରମଣ କମେ ସେତେବେଳେ ଗୋଟେ ପ୍ଲାଟୋ ଷ୍ଟେଜ୍କୁ ପଳାଏ ଯାହାଫଳରେ ମଧ୍ୟ ତାପରେ ତା ଗୋଟେ କମିବାର ଲକ୍ଷଣ ଦେଖାଦିଏ କିନ୍ତୁ ଏହା ମଧ୍ୟ ସତ ଅନେକ ଅମାନିଆ ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖାଇବୁ ଯେ ଅମାନିଆଙ୍କ ସଂଖ୍ୟା ବର୍ତ୍ତମାନ ଭୁବନେଶ୍ୱରରେ ଅଧିକ ଯଦି ଆମେ କହିବା ପୁଲିସ୍ ସାଙ୍ଗରେ ଯୁକ୍ତି କରୁଛନ୍ତି ଏବଂ ବିଭିନ୍ନ କଥା କହି ଆଳ ଦେଖାଇ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ଡକୁମେଣ୍ଟ ଦେଖାଉଛନ୍ତି କିନ୍ତୁ ଯେଉଁ ଡକୁମେଣ୍ଟ ମଧ୍ୟ ଇନଭ୍ୟାଲିଡ଼୍ ବା କୌଣସି ଭ୍ୟାଲିଡ଼୍ ନାହିଁ ତେଣୁ ତାକୁ ନେଇକି ମଧ୍ୟ ପୋଲିସର ଟେନସନ୍ ବି ବଢ଼ୁଛି କାରଣ ଛକ ଛକରେ ପୋଲିସ୍ ଆମେ କହିବା ମୋଟାମୋଟି ଭାବରେ ଭୁବନେଶ୍ୱର ଉପକଣ୍ଠଠୁ ଆରମ୍ଭ କରି ଭୁବନେଶ୍ୱର ଭିତରେ ମଧ୍ୟ ପୋଲିସ୍ ଜଗୁଛି ଏଜିଠୁ ଆରମ୍ଭ କରି ରାଜମହଲ ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ଆଚାର୍ଯ୍ୟ ବିହାର ସମନ୍ତ୍ରାପୁର ପଟିଆ ଡମଣା ଏପଟେ ଖଣ୍ଡଗିରି ଏପଟେ ରସୁଲଗଡ଼ ସବୁ ଜାଗାରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ହେଭି ଡ୍ୟୁଟି କରୁଛି ତେଣୁ ସଟ୍ଡାଉନ୍ରେ କୌଣସି ଆବଶ୍ୟକତା ନାହିଁ ବିଶେଷ ଭାବରେ ଯେଉଁମାନଙ୍କର ଜରୁରୀ କାମ ନାହିଁ ସେ ସମୟରେ ଯିବା ଅନୁଚିତ ତେଣୁ କାହିଁକି ସେମାନେ ଯାଉଛନ୍ତି ତାକୁ ନେଇକି ମଧ୍ୟ
पुलिस सहित गुड़ाए चली युक्तर्क मैडम जाना चाहिए आपंठू जो गुड़ाए लोक जुक्ति करेक जगार पुलिस लोक फेराऊँगी जार काम ना कौन कहे शुणु लोक मानते जिते सचेतन करने को चेषा करुना दिनक दिन संक्रमण बढ़ी चलते हेले भी तर कि जायस ना केवल बाहन दरकार आम एटिक जाठिक जाऊ मेडिसीन आणबू मेडिकल जाऊ आडमिशन अच्छा लोक एमती बाहना करके जाऊ तथापि आम प्रपर चेकिंग करके छाड़ू अमानिया को तो मानि शासन करहबर जिते फाइन काटले भी से अमानिया जाऊँ देखिए लोक अधिक सभ्य शिक्षित ये समस्त प्रशासनिक कलर बड़ बड़ लोक ये रही दायित्व आपण मैंने दायित्व निर्वाह करूँ कहीं लोक सामड़ कराईपर भुवनेश्वर जेहेतु गोटे स्मार्ट सिटी ये लोक मैंने निजक बहुत बहुत स्मार्ट तो जहाँ भावंत भी बहुत स्मार्ट से मैंने पुलिस नियम को मानवा को नाराज से मैंने कहते आम जेहेतु स्मार्ट सिटी लोक बहुत स्मार्ट अच्छे आम जाचु आईन कानून कौन आमको तुम्हें देखाओं तेणुक आम जी पार्छ फाइन काटिकी शासन करुचु तथापि बहुत अमानिया अच्छा विभिन्न प्रकार जुक्ति करमें या अच्छे से तथापि केत इंस्टिट्यूशन ना कहूनी एमती आड़ देखी लोक जाऊँ पचर भी से आम जदि डाक फाइन फाइन काटुचु से मैंने पुलिस विरोध में विभिन्न प्रकार जमीक अनोन पिटन पकाचं या कर तेणुकू आम जिते सचेतन कले कारण हाँ ता गोटे टेनसन कारण से राग रखुच्छे से भाचं आम शत्रु फाइन टाइम जो हेतु कलेक्शन करूँ सी भावुं फाइन टाइम कड़े आम घर को नौ सेटा तो सरकार को डिपोजिट होना पुलिस कठोर हे बर्तन जिते बड़े गोटे पटे संक्रमण संख्या कमुच सारा राज्य बहु बहु जिलूर तेनालीरु भुवनेश्वर बर्तन कमुनि तेनाली गोटे आगे पुलिस कठोर हम हाँ निश्चित कठोर हेले भी तो लोक मानना कि आम आम ड्यूटी करुचु करूँ लोक सचेतन करवाटा कर आम चार जन अच्छा आम जाना चाहिए जे कौन एमती आवश्यक अच्छी पचर चार जन लोक बस काम लेबर सर कम कर सर मौसम छक ढल कम कर बिल्डिंग कम से सर मास्क पिंधन चार जन बस नगले सर ढल कम से कौन जापर गाड़ी मोटर सब बंद चारिज लोक नुहत पक्षपटे जो फांका रही से लोक बस जो आपको सही स्पष्ट चित्र देखू सर मानने डिस्टान्स तो गाड़ी भितर एत डिस्टान्स करहबन हाँ आज्ञा कम चलते आने गाड़ी मटर तक सुविधा नहीं जावाक तेज शुणुले कि प्रतिक्रिया रही कारण गोटे अटो में पक्षपटे जो मैंने फांका रही जो किसी इनस्ट्रुमेंट जावा कथा से दुटा लोक बस तेनाली कि कहीं ना कहीं जब आम कह विशेषकर बैक आर कमुचे कि मृत्यु संख्यार ब्रेक लगुनि कि राजधानी को लेकिन गोटे चिंता बढ़ई जो भाव में राजधानी स्थित चिंताजनक रही आर भितर कि अमानिया अच्छा जो मैंने संक्रमण को कौटना कौटी बढ़ाऊँ बारंबार सचेतन सत्वे धन्यवाद सुमंत आपण समस्त सूचना तेज कोरोना संक्रमण को रोकने को सबुठार देखा कि सप्ताहत सटडाउन कंधमाल जिले में सहरांचल सप्ताहत सटडाउन जरूरी काम न थिले लोकों को घरे रहिबा को कहुच्छे लोक मैंने घरे रोचे अनेपटे पुलिस पक्षर विभिन्न स्थान में नाकाबंदी कर दुई चकिया जान सहित चार चकिया जान गुड़ी जांच कर कंधमाल जिले में एजाए मोट 9532 जन संक्रमित चिन्ह होता बेले से 8697 जन सुस्थ घर को फेर वर्तमान जिले में 793 जन चिकित्सित होती 42 जन जीवन नहीं कोरोना रोकवाई कंधमाल जिला प्रशासन तरफ कड़ा पदक्षेप पाखापाखि कंधमाल जिलार समस्त ब्लक वर्तमान कड़ा जांच चली पुलिस पक्षर कड़ा जांच चली जो अमानिया माने मास्क पिंधुना कि सटडाउन पीरियड में गाड़ी चलाठ फाइन आदाय करा जहाँ देखा जा सीधा सड़क आम देखा बर्तमान जो कंधमाल जिलार जो विभिन्न चेकिंग पोस्ट गुड़ाक रही है चेकिंग पोस्ट में किभली भाव में मास्क जांच चली कि भाव में कोरोना कटका को मना जा विषय में अधिक आलोचना करवा और देखा जाए कौन सब रही किभली भाव में चेकिंग करा तो कौन कह भाई जो मास्क फाइन बरगढ़ को
जहाँ आप सीधा सड़क देखुले तो बर्तमान जो मास्क चेकिंग चलती कंधमाल जिलार तो प्राय समस्त चेकिंग पोस्ट गुड़ाक जो दुईचकिया जान गुड़िक चेकिंग चली चारिचकिया जान गुड़िक तन्न तन्न कर जो शनिवार रविवार दिन में अत्यावश्यक सामग्री जो मैंने से छाड़ा व्यतीत अन्य समस्त गाड़ी मटर गुड़िक जांच कर लोक सचेतन कर मास्क परिधान करने पुलिस प्रशासन तरफ नवेदन कर बर्तमान आउ जे बैक चालक आम सहित अच्छा तो कौन कह कि भाव में रही कौन कह जो बैक बर्तमान सटडाउन रही शनिवार रविवार बंद रही कौन आसते ना मुझे मेडिसिन स्टोर को घर को फेरुची बर्तमान करोनार लहर एत मात्र बढ़ी जाइए ताको रोकवाई लॉकडाउन सटडाउन सरकार करा भल भी करें बहुत खुशी जहाँ आप देखुले तो किसी अमानिया को पुलिस को प्रशासन को सहयोग करता आउ किसी जन ए खुशी व्यक्त अच्छा जो सटडाउन घोषणा कर जिला प्रशासन तरफ कड़ा पदक्षेप नि समस्त प्रकार गाँ गुड़ सचेतन करा देखा कंधमाल जिले में कोरोना संक्रमण रोकवाई एक प्रकार कड़ा पदक्षेप नि नजर रही कंधमाल जिलूर बालकृष्ण चर्ची न्यूज 18 ओडिया तेज बलांगीर जिले में सटडाउन प्रभाव देखा मिली लॉकडाउन संग को सप्ताहांत सटडाउन यार प्रभाव बलांगीर जिले में देखा मिली सका गाड़ी मोटर सब बंद रही सरकार जो नियम रही लोक मैंने पालन करुं घरे रोते आसंता काली जिले में 18-44 वर्ष वयस्क लोक टीका दिज्व जिला मुख्यालय टीकाकरण होने सूचना दी जाए तेज सटडाउन प्रभाव बलांगीर में कौन रही से नहीं अधिक सूचना देखते आम बलांगीर प्रतिनिधि चंद्रभानु बरणा सरकार कोरोना ग्राफ रे ब्रेक देवाई लॉकडाउन एवं सटडाउन घोषणा करे हूँ जून मास रविवार सटडाउन दृश्य बलांगीर सहर रे कचेरी छक आम अच्छा आप देखिपे रास्ता घाट खाँ खाँ रही काँ भाँ लोक जावासवा करषध कहतु क्षीर कहतु कि खबरकगज कथा कहतु ये कामपाई लोके आवश्यक ना बाहर नहांती जदिओ पूरापूरी कटक रही लोके चली जावाटा देखु थे आपत या सहित मुझे कही रखे जेहेतु पूर्वर कोरोना ग्राफ ऊपर मुहाँ था एवं किसी दिन है लगातार भाव कोरोना ग्राफ्रे तलमुहा जोटी 300-400 संख्या थिला से वर्तमान दुई अंक छुई या सहित तो सबुठ बड़ सूचना है जिले में एवं कोरोना 18 कोरोना टीका 18-44 वर्ष वर्ग लोक आसंता काली आरंभ हो जहाँ को लेकिन जिलावासी मनरे अनेक उत्साह लग रही या पूर्व कोरोना ग्राफ को तलमुहा करने जिले में विभिन्न पदक्षेप निमती प्रवासी मान को कोविड केयर सेंटर रखा एवं जो मान सामान्यतम लक्षण थोड़ा परवर्ती चिकित्सा जगह दौर या सहित वार्ड को वार्ड बुली आरआरटी टीम से स्वास्थ्य परीक्षा करार हेल्थ हिस्ट्री पूर्वर किसी खराब अच्छी ताकू से चिकित्सा जगह दि जाऊँगी बोली जिलापा सूचना दौले ये निश्चित भाव सामग्रिक पदक्षेप जिले में कोरोना ग्राफ को तलमुहा कर सहायक होसंता दिन में पुणी आउ थे जदि तलमुहा रहे निश्चित भाव में लॉकडाउन आउ सटडाउन रे कोहल हो ए आशा रखिंट जिलावासी बलांगीर चंद्रभानु मलणा न्यूज 18 ओडिया कोरोना मुक्त गां खोर्धा जटनी ब्लक छतावर पंचायत कंदली मुंडासाही एठे बसवास करुवा 25 परिवार कोरोना संक्रमण विषय से अवगत ना गांव में प्रायत कहारी मुहरे मास्क नहीं एस तो मास्क ना बेले एमाने बेफिकर भाव में बुलुंट अनेपटे आगक एमाने किपरी सुरक्षित रहिबे से नहीं प्रशासन पक्षर से सचेतन कर आशा अंगनवाड़ी कर्मी लोक सचेतन कर महामारी कोरोना एबे सबुठी तार काया विस्तार करछि आ द्वितीय लहर विशेष करी एबे ग्रामांचल मुहा होइछि आमे अछु जटणी ब्लॉक छतापुर पंचायत कंदली गाँव में पहाड़ भितर थिबा घंच जंगल भितर थिबा गोटे गाँ जोटी 33 परिवार रुहंती एवं विशेषकर छोट छोट पिला माने मध्य रुहंती आमे देखा चाहिए दृश्य जे पिला मानक भितर सामाजिक दूरता ना क्योंटि ना क्योंटि एमाने एबे मध्य सचेतन नुहंती मास्क आ मुहरे नाही तथापि एम जहाँ कह सूचना अनुसार जे एम पाखे आशा अंगनवाड़ी कर्मी पहुँचे सचेतन करमवासियों ठूँ पचार बुझा जो इन के सचेतन अच्छा जन भाई अच्छा गामुछा गुड़ाई मास्क नहीं कौन कहे ये केत सचेतन अच कोरोना महामारी विषय तुम सब कौन जान
ଆମେ କରୋନା ଭିତରେ ସବୁ ସଚେତନ ଅଛୁ, ଯାହା ବି ଜଙ୍ଗଲ ଭିତରେ ଅଛୁ, ଯାହାକି ଆଶା ଦେଇ ଆମର ଅଙ୍ଗନବାଡ଼ି ଦେଇ ଆସିକି ଆମକୁ ସମସ୍ତେ ବୁଝାଉଛନ୍ତି ଯାହାକି କରୋନା ଆମର ଅଛି, ବାହାରକୁ ମାନେ ମାସ୍କ ପିନ୍ଧିକି ଯିବ ଆଉ ସବୁ ବୁଝାଉଛନ୍ତି। ହଁ, ସାବୁନରୁ ସାବୁନରେ ଆମେ ହାତ ଧୋଉଛୁ ଆଉ କହୁଛନ୍ତି ମାନେ 5 ମିଟର ଦୂରତାରେ ରହିବ, ସବୁ ବୁଝାଉଛନ୍ତି ଆସିକି। ଆଉ ନିହାତି ଭାବରେ ଏମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚିଛି, ତଥାପି ଆମେ ଦେଖିବାକୁ ପାଇଲୁ କେଉଁଠି ନା କେଉଁଠି ଏମାନଙ୍କର ସେତେ ସଚେତନ ହେଇନାହାନ୍ତି ଏମାନେ, ଏବଂ ଛୋଟ ଛୋଟ ପିଲାମାନଙ୍କର ଯେତେବେଳେ ସଂକ୍ରମଣର ସଂଖ୍ୟା ଅଧିକା ରହୁଛି ଦ୍ୱିତୀୟ ଲହରରେ, ତେବେ ସେମାନେ ମଧ୍ୟ ସଚେତନ ନୁହନ୍ତି, କିମ୍ବା ସେମାନଙ୍କ ଭିତରେ ସାମାଜିକ ଦୂରତା ରହୁନି, ସେମାନେ ପରିଷ୍କାର ରହୁନାହାନ୍ତି, କିମ୍ବା ଏହିସବୁ ଅଞ୍ଚଳରେ ଆହୁରି ସଚେତନତାର ଆବଶ୍ୟକତା ରହିଛି। ତଥାପି ଏଠାରେ ଯଦି ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ ମାସ୍କର ଭୟାବହ କରୋନା ସଂକ୍ରମଣର କିଭଳି ଭାବରେ ଭୟାବହତା ରହିଛି, ଯେତେବେଳେ ନିରୀହ ଜୀବନ ଯାଉଛି ଏବଂ ସବୁଆଡ଼େ ସଂକ୍ରମଣ ବର୍ତ୍ତମାନ ଭୟ କାୟା ବିସ୍ତାର କରୁଛି, ସେଥିରେ କିଭଳି ଭାବରେ ଏମାନେ ରକ୍ଷା ପାଇବେ, ଯେହେତୁ ଏମାନେ ସେତେ ଶିକ୍ଷିତ ନହେଲେ ମଧ୍ୟ ଏମାନଙ୍କ ପାଖରେ ସଚେତନତାର ଜ୍ଞାନ ରହିଛି, ସେମାନେ ଆହରଣ କରିପାରିବେ, ତଥାପି ଏମାନଙ୍କ ପାଖରେ ସଚେତନତା ଏବେ ମଧ୍ୟ କମ୍ ରହିଛି। ତେବେ ଆଶା କରିବା ଛତାବର ପଞ୍ଚାୟତର ଆଶା ଅଙ୍ଗନବାଡ଼ି କର୍ମୀ ଏମାନଙ୍କ ପାଖରେ ପହଞ୍ଚିବେ ଏବଂ ବ୍ୟାପକ ସଚେତନତା କରିବେ ଏବଂ ଏମାନଙ୍କୁ ନିହାତି ଭାବରେ ମାସ୍କ, ସାନିଟାଇଜ୍ ଏବଂ ତା'ର ବ୍ୟବହାର କିଭଳି ଭାବରେ କରିବେ, ବାରମ୍ବାର ହାତ ଧୋଇବେ, ତା'ର ଡେମୋ କରି ଏମାନଙ୍କୁ ବୁଝାଇ ସୁଝାଇ କହିବେ। ଖୋର୍ଦ୍ଧା କନ୍ଦଳୀ ଗାଁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ। କରୋନା କବଳରେ ପୁରା ମାନବ ସମାଜ ଦୋହରି ଯାଇଛି ଜୀବନ ଜୀବିକା। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସବୁଠି ଲକ୍ଡାଉନ୍ ସଟ୍ଡାଉନ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ମଧ୍ୟ ହେଉଛି। ତେବେ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଯେଉଁମାନେ ବାହାରେ ବୁଲୁଛନ୍ତି, ନିୟମ ମାନୁନାହାନ୍ତି, ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ। କମ୍ କରିବା ଏବଂ ଚେନ୍କୁ ଭାଙ୍ଗିବା ପାଇଁ ପୁଣି ରାଜ୍ୟର ସବୁରି ଅଞ୍ଚଳରେ ଲକ୍ଡାଉନ୍, ଏହି ଲକ୍ଡାଉନ୍ ଫଳରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଶେଷ ମାତ୍ରାରେ ପ୍ରଭାବ ପଡ଼ିଛି। ପ୍ରତ୍ୟେକ ଦିନ 11 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହୁଥିବା ପରେ 11 ପରେ ସମ୍ପୂର୍ଣ୍ଣ ଭାବେ ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ପାଳନ କରାଯାଉଛି। ବିଶେଷ କରି ଯଦି କହିବା ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଏହାର ବିଶେଷ ମାତ୍ରାରେ ପ୍ରଭାବ ପଡ଼ିଛି। ତେବେ ଆମ ପାଖରେ ମଧ୍ୟ ଆସିକା ସହରର ଜଣେ ସଚେତନ ନାଗରିକ ଅଛନ୍ତି, ପଚାରିବା ଏହି ଦିଗରେ କ'ଣ କୁହନ୍ତି। ଲକ୍ଡାଉନ୍ ପରେ ନିଶ୍ଚିତ ଭାବେ ସଂକ୍ରମଣ ବହୁତ କମିଛି, ତ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ବହୁତ ପ୍ରଥମେ ଯେହେତୁ ଜୀବିକା ନିହାତି ଦରକାର, ପରେ ଜୀବ ମାନେ ପ୍ରଥମେ ଜୀବନ ତା'ପରେ ଜୀବିକା, ତେଣୁକରି ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଉଚିତ ପଦକ୍ଷେପ ନେଉଛନ୍ତି, ଆମେ ସମସ୍ତେ ସେ ପଦକ୍ଷେପକୁ ମାନି ଚଳିବା ଆବଶ୍ୟକ ଅଛି, ଯାହାଦ୍ୱାରା କି ଆମେ ଏତେ ବଡ଼ ଯେଉଁ ମହାବିପଦରୁ ଆମେ ସମସ୍ତେ ରକ୍ଷା ପାଇପାରିବା। ନିଶ୍ଚିତ ଭାବେ ଯାହା କହୁଥିଲେ ଆମେ ଯଦି ପ୍ରତିଟି ନିୟମକୁ ପାଳନ କରିବା ନିଶ୍ଚିତ ଭାବେ ଏହାକୁ ରୋକାଯାଇପାରିବ। ତେବେ ଆମେ ମଧ୍ୟ ସବୁବେଳେ ନିବେଦନ କରିଥାଉ ଯେ ପ୍ରତିଟି ସମୟରେ ପ୍ରତିଟି ନିୟମ ପାଳନ କରିବା ଏବଂ ନିଜ ଜିଲ୍ଲାର ଜିଲ୍ଲା ପ୍ରଶାସନର ମଧ୍ୟ ଯଦି ନିୟମକୁ ପାଳନ କରିବା ନିଶ୍ଚିତ ଭାବେ କରୋନା ହାରିବ, ଭାରତ ଜିତିବ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟର ସବୁ ସହରାଞ୍ଚଳରେ ଯେଭଳି ଭାବରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି, ଯାଜପୁର ଜିଲ୍ଲାରେ ମଧ୍ୟ ଜାରି ରହିଛି ସଟ୍ଡାଉନ୍ କଟକଣା। କଟକଣା ପାଇଁ ସହରର ବଜାର ସବୁକିଛି ସୁନସାନ ହୋଇପଡ଼ିଛି। ଏଥିସହିତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେବଳ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା କିଛି ଲୋକଙ୍କୁ ଧାଡ଼ିରେ ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳିଛି। ଜିଲ୍ଲାର 2 ପୌରାଞ୍ଚଳ ଯାଜପୁର ସଦର ମହକୁମା ଏବଂ ବ୍ୟାସନଗର ସହରରେ ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଜିଲ୍ଲାରୁ ଆଜି 486 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ହାରାହାରି 2000 ଲୋକଙ୍କର କୋଭିଡ୍ ପରୀକ୍ଷା କରାଯାଉଛି। ଯାଜପୁର ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 516 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ୍ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ଏଥିପାଇଁ ଚାରିଆଡ଼େ ଲକ୍ଡାଉନ୍ ଏବଂ ସଟ୍ଡାଉନ୍ କଟକଣା ଜାରି ହୋଇଥିବା ବେଳେ କେବଳ ମେଡ଼ିକାଲରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି ଏବଂ ରାସ୍ତାଘାଟ ସୁନସାନ ହୋଇଯାଇଛି। ଏବଂ କିଭଳି ରହିଛି ସ୍ଥିତି ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ଯାଜପୁର ରୋଡ଼ ମେଡ଼ିକାଲରେ, କିଭଳି ରହିଛି ସ୍ଥିତି ଆସନ୍ତୁ ଆଲୋଚନା କରିବା। ବାଟରେ ଯେତେବେଳେ ଆସୁଛନ୍ତି ଆପଣ ଦେଖନ୍ତୁ ମେଡ଼ିକାଲ କଥା ଛଡ଼ା ଅନ୍ୟ ଲୋକମାନଙ୍କୁ ବାଟରେ ରାସ୍ତାରେ ଅଟକାଉଛନ୍ତି, ଗାଡ଼ି ଚେକିଂ ବ୍ଲକିଂ ଚାଲିଛି, ଆପଣ ରାସ୍ତାରେ ଦେଖିଲା ବେଳେ ଆସିଲା ବେଳେ ଚେକିଂ ବ୍ଲକିଂ ହେଉଥିଲା କି ନାହିଁ ଦେଖିଲେ? କ'ଣ ନା, ଚେକିଂ ଫେକିଂ ବର୍ତ୍ତମାନ ନାହିଁ। ଆପଣ କେତେ ଦୂର ଭୟଭୀତ ଅଛନ୍ତି? କୋଭିଡ୍ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, କାଲି ମଧ୍ୟ 516 ସଂଖ୍ୟା ହୋଇଛି ପଜିଟିଭ୍।
ଆମେ ବି ଭୟଭୀତ ରହୁଛୁ କାହିଁକିନା ଦିନକୁ ଦିନ ଅଧିକ ବଢ଼ି ଚାଲିଛି ସଂକ୍ରମଣ। ଆପଣ ଦେଖୁଛନ୍ତି କଟକଣା ନିୟମ କେମିତି ଲୋକମାନେ ପାଳନ କରୁଛନ୍ତି ବା ଲୋକମାନେ କିଛି ଖିଲାପ କରୁଛନ୍ତି କି ଆପଣ କ'ଣ ଉପଲବ୍ଧି କରୁଛନ୍ତି? ନା ଆଜ୍ଞା, ଲୋକମାନେ ନିୟମ ପାଳନ କରୁଛନ୍ତି। ଆଜି ଯେଉଁ ରବିବାର ସଟ୍ଡାଉନ୍ ଅଛି, ଯେଉଁମାନଙ୍କର ମେଡ଼ିକାଲରେ କାମ ଅଛି ସେମାନେ କେବଳ ଆସୁଛନ୍ତି। ଆମେ ବି ଆସିଲା ବେଳେ ଅନ୍ୟ ଲୋକ ଦେଖିବାକୁ ପାଇଲୁନି ବାଟରେ, କିଏ କାଁ ଭାଁ ସେମିତି କାହାର ଅର୍ଜେଣ୍ଟ ଦରକାର ଥିବ ସେ ହିଁ ଆସୁଛନ୍ତି ଆଉ। ଯେଉଁ ସରକାର ଯେଉଁ ନିୟମ କରିଛନ୍ତି କଟକଣା, ଆପଣ ଭଲ ଭାବୁଛନ୍ତି ନା କ'ଣ ଭାବୁଛନ୍ତି? ଏଥିରେ କ'ଣ ଆପଣଙ୍କର ନିଜର ଅନୁଭୂତି କୁହନ୍ତୁ। ଆଜ୍ଞା, ବହୁତ ଭଲ ଏଇ ନିୟମ ସରକାର ଯେଉଁଟା କରିଛନ୍ତି ସେଇଟା ଆଜ୍ଞା ବହୁତ ଭଲ। ୟା ପାଇଁ ବି ଆମର ସଂକ୍ରମଣ କିଛି କମ୍ ହେବ, ୟା ପାଇଁ ବି କିଛି କମିବ। ଆଉ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ଏ ନିୟମ ଠିକ୍ ଅଛି। ଆପଣ ନିଜେ କିଭଳି ଭାବରେ ପାଳନ କରୁଛନ୍ତି ସରକାରଙ୍କ କଟକଣା? ଆମେ ଆଜ୍ଞା ସେ ମାସ୍କ ଦେଉଛୁ, ସାନିଟାଇଜର ପାଖରେ ଧରିକି ରଖୁଛୁ, ଆଉ ଯୁଆଡ଼େ ଗଲେ ବି ଛାଡ଼ି ଛାଡ଼ିକା ରହୁଛୁ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ଛାଡ଼ିକି ରହୁଛୁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ଟା ବହୁତ ଭଲ, ଯେଉଁମାନେ ମାନୁଛନ୍ତି ସେମାନେ ଠିକ୍। ଏଇଟା କିନ୍ତୁ ବର୍ତ୍ତମାନ ଗାଁ ଗହଳକୁ ସଂକ୍ରମିତ ହେଉଛି, ଯେଉଁମାନେ ବାହାରେ ଥିଲେ ସେ ଗାଁ ଗହଳକୁ ପଳେଇ ଆସୁଛନ୍ତି, ଯାହାଫଳରେ ସମସ୍ତଙ୍କର ଗୋଟେ ଗ୍ରୁପ୍ ହୋଇକି ମିଶିବା ଦ୍ୱାରା ଏଇଟା ବଢ଼ୁଛି ବେଶୀ। କିନ୍ତୁ ଏ ଯେଉଁ ସହରାଞ୍ଚଳରେ ଇଏ ଆଜ୍ଞା ଧୀରେ ଧୀରେ କମିଯାଉଛି। କୋଭିଡ଼ ଲାଇନ୍ର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ ଠିକ୍ ଭାବରେ ପାଳନ କରୁଛନ୍ତି, ମାନୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ବି ବ୍ୟବହାର କରୁଛନ୍ତି। ଆପଣ ରାସ୍ତାରେ ଆସିଲା ବେଳେ କେମିତି ଦେଖିଲେ ପୋଲିସ? ଶୁନଶାନ ରାସ୍ତାରେ ଦେଖିଲୁ, ସେମିତି କାଁ ଭାଁ ଆସୁଛନ୍ତି ଜଣେ ଜଣେ ଲୋକ, କିନ୍ତୁ ନିହାତି ଯାହାର ମେଡ଼ିକାଲରେ ଅର୍ଜେଣ୍ଟ କାମ ଅଛି ସେଇମାନେ ହିଁ ଆସୁଛନ୍ତି। ଯେଉଁ ଲୋକମାନେ ମେଡ଼ିକାଲକୁ ଆସୁଛନ୍ତି ସେମାନେ ମଧ୍ୟ କେମିତି ସୁରୁଖୁରୁରେ ଚିକିତ୍ସା ହୋଇକି ଘରକୁ ଫେରିବେ? ଏବଂ ଯେଉଁ କଟକଣା ଜାରି ହୋଇଛି ସରକାରଙ୍କ ପକ୍ଷରୁ, ତାକୁ ମଧ୍ୟ ଲୋକମାନେ ସ୍ୱାଗତ ଜଣାଇଛନ୍ତି, ଏବଂ ଆଗକୁ କିଭଳି ସଂକ୍ରମଣ ନ ବଢ଼ିବ ସେଥିପାଇଁ ଲୋକମାନେ କିଭଳି ଅଧିକ ସତର୍କ ଏବଂ ସଚେତନ ହେବେ ସେଥିପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ଯାଜପୁରର ବ୍ୟାସନଗର ମେଡ଼ିକାଲରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ନେଟୱର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ୍ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଶର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।